नमस्कार बिग ब्रेकिंग को स्वागत करुच्छ विश्वरंजन। बर्तमान समय बड़ खबर आसूस कोलकाता पुणी टीएमसी कर्मकर्ता गुंडाराज देखा मिलूँ जो नारदास टी केस होता से सीबीआई कार्यानुषान जो मंत्री टीएमसी जो मंत्री और तीन जन समेत चार जन को गिरफ्त करने सीबीआई गिरफ्त करने टीएमसी कर्मकर्ता मैंने वर्तमान गुंडागर्दी आरंभ कर सीबीआई ऑफिस उपरकू ढेला पथर माड़ कर सीबीआई ऑफिस उपरकू टेका पथर माड़ कर पुलिस टीएमसी कर्मी उपरकू लाठीचार्ज कर सीबीआई ऑफिस आगे टीएमसी कर्मी गुंडागर्दी देखा मिलूँ कहीं देखिए निर्वाचन परठू जो गणति परठू जो टीएमसी विजय लाभ कला जब जहाँ जो हिंसात्मक देखा मिलता टीएमसी कर्मी को गुंडारा देखा मिलता बर्तमान से आज भी सह देखा मिली कहीं आज सकाल सीबीआई ऑफिस आगे गरमागरम माहौल देखा मिलता जो टीएमसी चारजण को सीबीआई नहीं पचराउचरा पचराउचरा करता सेतर टीएमसी कर्मकर्ता मैंने विरोध करते विक्षोभ प्रदर्शन करते निजे मुख्यमंत्री ममता बनर्जी सीबीआई ऑफिस से पहुंची थे कहीं गिरफ्त करागला कहीं पचराउचरा कर प्रश्न कर निजू मैंने से कहते मत गिरफ्त कर मोर कर्मी को गिरफ्त करा मोर नेता मंत्री को गिरफ्त करा तो मत गिरफ्त करा मुख्यमंत्री मुख्यमंत्री सीबीआई ऑफिस पहुंचे आस कहते यहाँ पर टीएमसी कर्मी मैंने गुंडागर्दी आरंभ कर देते सीबीआई ऑफिस आगे विक्षोभ करते वर्तमान जहाँ खबर आसुच्छे पथर माड़ पथर माड़ कर सीबीआई ऑफिस उपरको पथर माड़ कर विक्षोभ कर धारण में बसंट निजे मुख्यमंत्री ममता बनर्जी सीबीआई ऑफिस पहुंची थे तो यह वर्तमान कोलकाता रे माहौल सरगरम रही देखा पूर्व जो टीएमसी कर्मी गुंडागर्दी देखा बारंबार गुंडागर्दी देखा मिलूँ निर्वाचन गणति शेष परठू बीजेपी समर्थक बीजेपी समर्थित समर्थकों पर गुंडा आक्रमण करते घर भंगारुजा करते विक्षोभ प्रदर्शन करते आज यही स्थिति आज देखा मिली सीबीआई ऑफिस आगे अधिक आलोचना करवा मत अच्छा वरिष्ठ सांबादिक दिलीप दास। दिलीप बर्तमान स्थिति कौन रही है टीएमसी कर्मी गुंडागर्जा देखा मिली सीबीआई ऑफिस आगे ढेला माड़ कर पथर माड़ कर स्थिति अनायत्त हो पुलिस लाठीचार्ज कर टीएमसी कर्मी उपरको बर्तमान एमती स्थिति कलिकता खाली सहर नुह खाली शुद्ध निजाम पैलेस सीबीआई ऑफिस सामना नुह ए संपर्क में ऑलरेडी राज्यपाल जगदीप धनखड़ कही सारे राज्य नैराज्य चली नीरव दर्शक साजिंट पुलिस प्रशासन ट्वीट करके पुणी विस्फोरक मंतव्य कर धनखड़ जे जड़े जदि राज्यर मुखिया जी से जदि चौदह तलार सीबीआई तांकर सहकर्मी मानक आज सकाल बेला परिवहन मंत्री फिरदा हाकिम आ पंचायत मंत्री सुब्रत मुखार्जी आ विधायक पूर्वतन मंत्री मदन मित्र ये तीन जन होंगे ममता सबुठ पावरफुल मिनिस्टर मिनिस्टर थे नेता भी तृणमूल नेता एम को गिरफ्त पर ममता बनर्जी चेतला जोटि फिरदा हाकिम घर सेठी की जी से जो प्रदर्शनकारी सहित कथा है कि सीधा निजाम पैलेस को जाकि चौदह तलार धारण में बसवा जे मत गिरफ्त करा जाऊ यही धरणर कार्यकलाप वार्ता कौन जाए साधारण कर्मी मानको पाखक जो बार्ता गला राज्यव्यापी वर्तमान राज्य सारा विभिन्न जगार जो घटना आप कौन साधारण कर्मी को वार्ता जी कहीं आप देखिए जितने निर्वाचन गणति प्रक्रिया सरला टीएमसी विजय लाभ कलापर टीएमसी कर्मी गुंडागर्दी देखा मिलला बीजेपी समर्थित समर्थक मान घर को आक्रमण कले भंगारुजा कले बाड़े पेटिले केन्द्रमंत्री कले गाड़ी आक्रमण कराला से मुख्यमंत्री ममता बनर्जी कौन पदटे भी कहले ना कि आज जिते बड़े सका सीबीआई कार्यानुषान ग्रहण करुच्ची नारदा केस टी केस कार्यानुषान ग्रहण करुच्ची चारजण को गिरफ्त करुच्चर निजे मुख्यमंत्री पहुंचती तो ये कि बार्ता दौर इतने गोटे गणतांत्रिक व्यवस्था सीबीआई अरेस्ट कर कारण जहाँ अच्छी जो नारदा कांड जो जो अच्छी जो दुर्नीति अच्छी से घटना नहीं कि गिरफ्त जो साधारण जो कर्मी मान कहते जदि जो 2014 मसीह जो माथु जो स्टिंग ऑपरेशन करते तो जो देखा टंका नवा को वर्तमान विरोध दल नेता शुभेंदु अधिकारी से तृणमूल मंत्री थे सी टा नवापर वर्तमान सर्वभारतीय बीजेपी जो सहसभापति मुकुल राय कृष्णनगर विधायक तांको कहीं गिरफ्त करानी गोटाए स्वर वर्तमान बाहर जे जदि ये चारज को गिरफ्त करा कहीं गिरफ्त करानी आर प्रतिवाद हूँ आपण मैंने आप देखिले आवाज देखिले आवाज हे जे वर्तमान कौन है ना जो केन्द्रीय बाहन उपर से टार्गेट
ଆପଣ ଦେଖୁଥିବେ ଛବିରେ ଯେ କେନ୍ଦ୍ରୀୟ ବାହିନୀର ଯୋଉ ବାହିନୀ ଯବାନ ମାନେ ଅଛନ୍ତି ତାଙ୍କ ଉପରକୁ ଟେକା ପଥର ପକଉଛନ୍ତି। ପୁଲିସ ରାଜ୍ୟ ପୁଲିସ ଉପରକୁ କୌଣସି ଆକ୍ରମଣ ନାହିଁ। ଗୋଟା ମାନେ ଅଜବ ଧରଣର କାଣ୍ଡ, ଆଉ ଟାୟାର ଜଳା ହଉଛି, ସହରଟା ଅବରୁଦ୍ଧ ବର୍ତ୍ତମାନ ପରିସ୍ଥିତିରେ। କଲିକତା ସହର ଏଇ ଲକଡାଉନ ସମୟରେ ପୁରା ଅବରୁଦ୍ଧ କରିଦିଆଯାଇଛି। ଯୋଉ ଯୋଉ ଗାଡି ଫାଡି ସବୁ ଗୁଡାକ ଛୋଟ ଛୋଟ ଗାଡି କି ମୋଟରସାଇକେଲ ଯାହା ଯାନବାହନ ଯାତାୟତ କରୁଥିଲା ସେଗୁଡାକ ସ୍ତବ୍ଧ। ଆଉ ବିଭିନ୍ନ ଜାଗାରେ ଟାୟାର ଫାୟାର ଜାଳି ବର୍ତ୍ତମାନ ଆରମ୍ଭ ହୋଇଛି ଆହୁରି ଗୋଟିଏ ତାଣ୍ଡ। ନିହାତି ଭାବରେ ଦିଲୀପ, ଆପଣ ଗୋଟେ କଥା ହେଉଛି ଯେ ଯଦି ଟିଏମ୍ସିର କର୍ମକର୍ତ୍ତା ଯବାନଙ୍କୁ ଗିରଫ କରାଯାଇଛି, ଯଦି ସେମାନେ ନିର୍ଦ୍ଦୋଷ ଅଛନ୍ତି, ଯାହା ମମତା ବାନାର୍ଜୀ କହୁଛନ୍ତି ଯେ ମୋତେ ମଧ୍ୟ ଗିରଫ କରାଯାଉ, ଯଦି ନିର୍ଦ୍ଦୋଷ ଅଛନ୍ତି ସେମାନଙ୍କ ଭିତରେ କିଛି ପ୍ରମାଣ ନାହିଁ, ସେମାନେ କିଛି କରିନାହାନ୍ତି, ତାହେଲେ ମମତା ବାନାର୍ଜୀ ସିବିଆଇ ଅଫିସ୍ ପହଞ୍ଚିବାର କାରଣ କ'ଣ? ସିବିଆଇ ବିଶ୍ୱଜିତ ବାବୁ ଅଲରେଡି ଚାର୍ଜସିଟ୍ରେ ମାନେ ଚାରିଜଣ ଦସ୍ତଖତ କରିସାରିଲେଣି, ଆଉ କିଛି ସମୟ ପରେ ବୋଧେ କୋର୍ଟରେ ଏମାନଙ୍କୁ ହାଜିରା କରାଯିବ। ପଚରା ଉଚରା ଶେଷ ପରେ ବୋଧେ ଆଜି ହିଁ ତାଙ୍କୁ କୋର୍ଟରେ ହାଜିରା କରାଯିବ। ଆଉ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲାଣି ତୃଣମୂଳ କଂଗ୍ରେସ, ତାଙ୍କର ଆଇନ ମନ୍ତ୍ରୀ ପ୍ରଳୟ ଘଟକ ଅଲରେଡି ପହଞ୍ଚିଗଲେଣି ଅଦାଲତରେ, ଅଦାଲତର ଅପେକ୍ଷାରତ ସେମାନେ। ତାପରେ ତାଙ୍କର ସବୁଠାରୁ ବରିଷ୍ଠ ଆଇନଜୀବୀ ସାଂସଦ କଲ୍ୟାଣ ବାନାର୍ଜୀ ସିବିଆଇ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିସାରିଲେଣି। ଦିଲ୍ଲୀରୁ ସିବିଆଇ ଅଧିକାରୀମାନେ ତାଙ୍କର ବିବୃତ୍ତିରେ ଜଣେଇ ସାରିଲେଣି ଚାରି ଜଣଙ୍କୁ ଗିରଫ କରାସରିଛି। ଏହାପରେ ବି 14 ତାଲାରେ ଡିଆଇଜିଙ୍କ ସିବିଆଇର ଡିଆଇଜିଙ୍କ ଅଫିସ ସମ୍ମୁଖରେ ଗୋଟାଏ ଚେୟାର ପକେଇକି ମୁଖ୍ୟମନ୍ତ୍ରୀ ବସି ରହିବା କେତେ ଦୂର ଯୁକ୍ତିସଙ୍ଗତ, ଆଉ କୋଉ ବ୍ୟବସ୍ଥା ଭିତରେ ଇଏ ଯାଏ ଏଟା କହିବା ବଡ଼ କଷ୍ଟଦାୟକ। ଗଣତନ୍ତ୍ର କୁହାଯାଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଆମେ ଦେଖିବା ଯେତେବେଳେ ନିର୍ବାଚନ ଗଣତି ପଡ଼ୁଠୁ, ଟିଏମ୍ସି ସରକାର ଗଢ଼ିବା ପରଠୁ ହିଂସା ହିଁ ହିଂସା ଦେଖିବାକୁ ମିଳୁଛି। ଆମେ ଯେମିତି ମୁଁ କହୁଥିଲି ଯେ ପୂର୍ବରୁ ବିଜେପି ସମର୍ଥକଙ୍କ ଘର ଉପରକୁ ଆକ୍ରମଣ କରିବା, ଭଙ୍ଗାରୁଜା କରିବା, ବର୍ତ୍ତମାନ ଯେହେତୁ ତାଙ୍କ ସହ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଲେଣି, କେନ୍ଦ୍ରୀୟ ଟିମ୍ ତଦନ୍ତ କରୁଛି, କେନ୍ଦ୍ରୀୟ ଟିମ୍ ଗିରଫ କରୁଛି, ତାପରେ ହିଂସାତ୍ମକ ହେବା, ପଥର ମାଡ଼ ଗୋଟେ ସିବିଆଇ ଅଫିସ୍ କେନ୍ଦ୍ରୀୟ ଟିମ୍ର ଅଫିସ୍କୁ ପଥର ମାଡ଼ କରିବା, ଢେଲା ମାଡ଼ କରିବା, ଇଏ କେତେ ଯୁକ୍ତ? ତାଙ୍କ ଟୁଇଟ୍ରେ ବି ଜଣେଇ ସାରିଲେଣି ଯେ ମାନେ ରାଜ୍ୟବ୍ୟାପୀ ନୈରାଜ୍ୟ ଚାଲିଛି, ନୀରବ ହଉଛନ୍ତି ପୁଲିସ ଆଉ ପ୍ରଶାସନ। ସେ ଟୁଇଟ୍ରେ ତାଙ୍କର ବିବୃତି ଜଣେଇ ସାରିଲେଣି, ଆଉ ସେ ସିଧାସଳଖ ମମତା ବାନାର୍ଜୀଙ୍କୁ ଅନୁରୋଧ କରିସାରିଲେଣି ଏଇ ଧରଣର କାର୍ଯ୍ୟକଳାପକୁ ଅଟକାଇବା ପାଇଁ। ସେ ବାର ବାର ନିବେଦନ କରିଛନ୍ତି, ଦେଖାଯାଉ କ'ଣ ହଉଛି, କିନ୍ତୁ ପରିସ୍ଥିତି ଯାହା ଯୋଉଆଡ଼ିକି ଗତି ପ୍ରକୃତି ଯାହା ପୁଣି ଗୋଟେ ରାଜ୍ୟରେ ହିଂସାତ୍ମକ ଘଟଣା ଘଟିବାକୁ ଯାଉଛି ଏ ନିଶ୍ଚିତ। ତାକୁ ଯଦି ଅଟକା ନଯାଏ ତାହେଲେ ଇଏ ମାନେ ଆରମ୍ଭ କରିଛନ୍ତି, ଯୋଉମାନେ ବିଭିନ୍ନ ଜାଗାରେ ଦେଖାହଉଛି ଯେ ବିଜେପି ପତାକା ନରେନ୍ଦ୍ର ମୋଦିଙ୍କ ପୁତୁଳିକା ତା ଆଉ ବିଜେପି ବିରୁଦ୍ଧରେ ସ୍ଲୋଗାନ, ଯେ ସିଧାସଳଖ ସିବିଆଇ ସହିତ ଲଢେଇ ନୁହେଁ, ତ ଏଇଟା ବିଜେପି ଆଉ ତୃଣମୂଳ କଂଗ୍ରେସର ଲଢେଇ ଆଡକୁ ପଳାଇଗଲା। ଯଦି ଏଇ ଯଦି ଏଇ ରହେ, ଏଇ ଆଭିମୁଖ୍ୟ ରହେ, ତାହେଲେ ବିଜେପି ବିଜେପି ନେତାମାନଙ୍କ ଉପରେ ଆକ୍ରମଣ ନ ହେଇପାରିବ କି ବିଜେପି ଅଫିସ ଉପରେ ପୁଣି ଆକ୍ରମଣ ହେବାର କୌଣସି ସମ୍ଭାବନା ଯେ କମ୍ ବୋଲି କୁହାଯିବ ତା ନୁହେଁ। ସବୁଠୁ ବଡ଼ ବଡ଼ ଘଟଣା ଦେଖିପାରୁଛନ୍ତି ଆସୁଛି ଯେ ନାରଦା କେସ୍ରେ ସିବିଆଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଜଣେ ମନ୍ତ୍ରୀଙ୍କ ସମେତ ଚାରି ଜଣଙ୍କୁ ସିବିଆଇ ଗିରଫ କରିଛି, ଆଉ ସିବିଆଇ ଗିରଫ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନର ଟିଏମ୍ସି କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ରକ୍ତମୁଖ ହୋଇପଡ଼ିଛନ୍ତି, ସେମାନେ ବର୍ତ୍ତମାନ ଆକ୍ରୋଶମୂଳକ ହୋଇପଡ଼ିଛନ୍ତି, ସେମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସ୍ରେ ପହଞ୍ଚିଲେ, ବର୍ତ୍ତମାନ ସେ ନିଜେ ଧାରଣାରେ ବସିଛନ୍ତି, ଆଉ ଟିଏମ୍ସି କର୍ମୀମାନେ ସିବିଆଇ ଅଫିସ୍ ଉପରକୁ ପଥର ମାଡ଼ କରୁଛନ୍ତି, ଟେକା ମାଡ଼ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ପୋଲିସ ଟିଏମ୍ସି କର୍ମୀଙ୍କ ଉପରକୁ ଲାଠି ମାଡ଼ କରିଛି। ଇଏ ବର୍ତ୍ତମାନ ସ୍ଥିତି, ପଶ୍ଚିମବଙ୍ଗର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ସିବିଆଇ ଅଫିସ୍ ଭାବରେ ମାହୋଲ ଗରମାଗରମ ରହିଛି, କାହିଁକି ନା ଏଇ ଯେଉଁ ଟିଏମ୍ସିର ଯେଉଁ ମନ୍ତ୍ରୀ ଅଛନ୍ତି, ଜଣେ ମନ୍ତ୍ରୀ ଆଉ ତିନି ଜଣଙ୍କୁ ସିବିଆଇ ଗିରଫ କରିଛି, ନାରଦା ଷ୍ଟିଂ କେସ୍ରେ ତିନିଙ୍କୁ ଗିରଫ କରିଛି, ଗିରଫ ପରେ ଗିରଫ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଏସବୁ ଟିଏମ୍ସି କର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି ସିବିଆଇ ଅଫିସ୍ ଅଗ୍ରେ। ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଘଟଣାକୁ, ଯେଉଁ ସିବିଆଇର କାର୍ଯ୍ୟାନୁଷ୍ଠାନ ପରେ ଟିଏମ୍ସି କର୍ମୀଙ୍କ ଏପରି ଗୁଣ୍ଡାଗର୍ଦି କରିବା, ସିବିଆଇ ଅଫିସ୍ ଉପରକୁ ପଥର ମାଡ଼ କରିବା, ଢେଲା ମାଡ଼ କରିବା, ଏପରି ଘଟଣାକୁ ଆପଣ କିପରି ଦେଖୁଛନ୍ତି? ଦେଖନ୍ତୁ, ମନୁଷ୍ୟ ଯେତେବେଳେ କି ଅହଙ୍କାରର ବଶବର୍ତ୍ତୀ ହୋଇଯାଏ, ସେ ଅହଙ୍କାର ଭିତରେ ଯେଉଁଭଳି ଭାବେ ଔଦ୍ଧତ୍ୟତା ପ୍ରକାଶ କରେ, ସେ ଔଦ୍ଧତ୍ୟ ଚରମ ସୀମାରେ ପହଞ୍ଚିଯାଏ, ଏବଂ ସେ ଔଦ୍ଧତ୍ୟ ବଳରେ କ'ଣ କରିପାରେ କ'ଣ ନ କରିପାରେ ତାହା ବିଚାର କରିପାରେନି। ବର୍ତ୍ତମାନ ଯେଉଁ ଲଢେଇ ରହିଛି, ନିର୍ବାଚନ ପରବର୍ତ୍ତୀ ହିଂସା ଚାଲି ରହିଛି ଏବଂ କାର୍ଯ୍ୟକ୍ରମ ଚାଲିଛି,
ଏ ସବୁଥିକୁ ଯଦି ଦୀର୍ଘ ଦିନ ହେଲା ଆପଣ ଅନୁଧ୍ୟାନ କରିବେ, ଗୋଟିଏ କଥା ସ୍ପଷ୍ଟ ଏଠି ହେଉଛି ଯେ ଏ ଲଢେଇ ବର୍ତ୍ତମାନ ରାଜନୈତିକ ଲଢେଇ ହୋଇ ନାହିଁ, ଯେ ଏହା ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ପକ୍ଷରେ ଲଢେଇ ନାହିଁ। ଏ ଲଢେଇ ହେଲା ସମ୍ବିଧାନ ସହିତ ଜଣେ ମୁଖ୍ୟମନ୍ତ୍ରୀଙ୍କର ଲଢେଇ। ଜଣେ ମୁଖ୍ୟମନ୍ତ୍ରୀ ସମ୍ବିଧାନକୁ ସମ୍ମାନ ଦେଇ କିଭଳି ଭାବେ ଆଚରଣ କରିବା ଦରକାର, ସିଏ ସେ ଆଚରଣକୁ ଭୁଲି ଯାଇଛନ୍ତି। ଉଚ୍ଚାରଣ ଭିନ୍ନ ପ୍ରକାର ହେଉଛି, ଆଚରଣ ଭିନ୍ନ ପ୍ରକାର ହେଉଛି। ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ସିବିଆଇ ଚଢ଼ାଉ କଲା। ବିଗତ ଦିନରେ ବି ସିବିଆଇ ଯେତେବେଳେ କି ପଶ୍ଚିମବଙ୍ଗର ଚିଟ୍ଫଣ୍ଡ କେସ୍ରେ ହସ୍ତକ୍ଷେପ କରିବା ପାଇଁ ଯାଇଛନ୍ତି, ସେତେବେଳେ ସେଠାକାର ପୋଲିସ ଡିଜିପି ଏବଂ ଚିଫ୍ ସେକ୍ରେଟାରୀ ଅସହଯୋଗ କରିଛନ୍ତି। ଯୋଉ କଥା କି ତାଙ୍କରି ଅଫିସର ମାନଙ୍କର ଯୋଉ ମନମୁଖୀ କାର୍ଯ୍ୟ ରହିଛି ସେଥିରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ଏଇଥିପାଇଁ ଏହା କୁହାଯିବ ଯେହେତୁ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ବି ଡିଜିପି ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଚିଫ୍ ସେକ୍ରେଟାରୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଆଗଲା, ତାଙ୍କରି ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲବି କରିବା ଗୋଟେ ଆଶ୍ଚର୍ଯ୍ୟର କଥା। ସେ ବ୍ୟୁରୋକ୍ରାଟ ମାନଙ୍କୁ ଇଏ ସୁରକ୍ଷା ଦେବାରେ ଜଣେ ରାଜନୈତିକ ବ୍ୟକ୍ତି, ପୁନଶ୍ଚ ଜଣେ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ଶୀର୍ଷ ସ୍ତରର ଲୋକ ଏଭଳି କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ରୂପେ ଗୋଟେ ଭିନ୍ନ ଢଙ୍ଗ କଥା, ଗୋଟେ ଖରାପ ବାର୍ତ୍ତା ସମଗ୍ର ଦେଶକୁ। ଦେଖନ୍ତୁ ବର୍ତ୍ତମାନ ସ୍ଥିତି, କୋଭିଡ ସ୍ଥିତି ପଶ୍ଚିମବଙ୍ଗରେ ଆପଣ ଦେଖିଥିବେ, ଦିନକୁ ଦିନ ସଂକ୍ରମଣ ବଢ଼ୁଛି, ଦୈନିକ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସଂକ୍ରମଣ ସଂଖ୍ୟା ଅଧିକ ଅଛି। କିନ୍ତୁ ଏପରି ସ୍ଥିତିରେ ଯେତେବେଳେ କୋଭିଡ ମହାମାରୀ ବ୍ୟାପୁଛି ଦେଶରେ, ମଧ୍ୟ କୋଭିଡ ବ୍ୟାପିବା ସମୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ କୋଭିଡ ମହାମାରୀ ଅଧିକ, ସଂକ୍ରମଣ ଅଧିକ ବଢ଼ି ଚାଲିଛି, ଏପରି ସ୍ଥିତିରେ ନିଜେ ମୁଖ୍ୟମନ୍ତ୍ରୀ ଯିବେ ଧାଡ଼ାରେ ବସିବା, ଟିଏମ୍ସି କର୍ମକର୍ତ୍ତାମାନେ ଗୋଟେ କୋଭିଡ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରି ଗୋଟେ ଏକାଠି ହେବା, ବିକ୍ଷୋଭ କରିବା, ଇଏ କେତେ ଦୂର ଆପଣ ଠିକ ବୋଲି ଆପଣ ଭାବୁଛନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ ପଦ ମମତା ବାନାର୍ଜୀ ବର୍ତ୍ତମାନ କେହି ନୁହନ୍ତି, ମମତା ବାନାର୍ଜୀ ବି ଜଣେ ସାଧାରଣ ମଣିଷ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ପଦ ଜଣେ ଅତି ରେସ୍ପନ୍ସିବିଲିଟି ପଦବୀ ହିସାବରେ ରାଜ୍ୟର ଦାୟିତ୍ୱ ଏବଂ ରାଜ୍ୟର ଆଦର୍ଶ ସେ କିଭଳି ଭାବେ ଆଚରଣ କରିବା ଦରକାର ତାହା ନିହାତି ଆବଶ୍ୟକତା ରହିଛି। କୋଭିଡର ମହାମାରୀ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ସେହି ରାଜ୍ୟର ଜନତାମାନଙ୍କୁ ଏକତ୍ରିତ ହେବା ପାଇଁ ଉସ୍କାଇବା ଏବଂ ଏକତ୍ରିତ କରାଇବା, ପୁନଶ୍ଚ ଗୋଟେ ହିଂସା ଘଟାଇବା ପାଇଁ ତାହାକୁ ତଥ୍ୟ ଯୋଗାଇବା, ଖୋରାକ ଦେବା, ଏହା ତ ଗୋଟେ ଦୁର୍ଭାଗ୍ୟର କଥା। ଏବଂ ବିଗତ ଦିନରେ ବି ଆପଣ ଦେଖିଥିବେ ରାଜ୍ୟପାଳ ବି ଯୋଉଭଳି ଭାବେ କହୁଥିଲେ, ଆଖିରେ ଲୁହ ଭରି କଥା କହୁଥିଲେ ଏବଂ ସମ୍ବିଧାନ ସେଠି ସମ୍ପୂର୍ଣ୍ଣ ରୂପେ ଭୁଷୁଡି ପଡିଛି ବୋଲି ବି ସେ କଥା ସେ ନିଜେ ତୃଣମୂଳ ସ୍ତରକୁ ଯାଇ କଥା କହିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଉ ସରକାର ବି ଚୁପ୍ ରହିବା ଆବଶ୍ୟକତା ନୁହଁ, ଏବଂ ଭାରତ ବର୍ଷ ବି ସବୁ ରାଜ୍ୟ ବର୍ତ୍ତମାନ ମମତା ବାନାର୍ଜୀ ବା ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସମ୍ବିଧାନକୁ କ୍ଷୁର୍ଣ୍ଣ କଲା ଭଳି, ସମ୍ବିଧାନକୁ, ସମ୍ବିଧାନର ସମସ୍ତ ଆଚରଣକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କଲା ଭଳି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ବିରୋଧରେ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ଏବଂ ତୁରନ୍ତ ଏଥିରେ ରାଷ୍ଟ୍ରପତି ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଏହା ଗୋଟେ ସାଧାରଣ କଥା ନୁହଁ, ଜଣେ ଦୁର୍ନୀତି କଲା, ଯୋଉ ବଙ୍ଗୀୟ ଲୋକମାନଙ୍କର ସାଧାରଣ ଜନତାଙ୍କର ଅର୍ଥ ନେଲା ଏବଂ ଯୋଉ ଅର୍ଥର କି ଭିତରେ ଚେର ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହା ବେଳେବେଳେ ଏଇ କଥା ବି ଆସୁଛି ରାଷ୍ଟ୍ରର ବିରୋଧରେ ସେ କାର୍ଯ୍ୟ ସେ ଅର୍ଥ ନିୟୋଜିତ ହେଇଛି। ତେଣୁ ଏଇ କଥା ନିଶ୍ଚିତ ଭାବେ ଗୋଟେ ଭାରତ ସରକାରଙ୍କର, ସେ ସେଠି ଯୋଉ ଦଳର ସରକାର ଥାନ୍ତୁ ନା କାହିଁକି, ତାଙ୍କର ଉତ୍ତରଦାୟିତ୍ୱ ରହିଛି, ତାଙ୍କର ଗୁରୁ ଦାୟିତ୍ୱ ରହିଛି, ସେ ନିଶ୍ଚିତ ଭାବେ ସେଇ କଥାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ଜଣେ କେନ୍ଦ୍ରୀୟ ସଂସ୍ଥା ଲୋକଙ୍କର କଥାକୁ ନେଇ ଯାଇଛନ୍ତି, ତାହା ବି ତ କେନ୍ଦ୍ରୀୟ ସଂସ୍ଥା ନିଜ ଆଡୁ ଯାଇନାହାନ୍ତି, ସେଠାର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ରାଜ୍ୟପାଳଙ୍କର ସୁପାରିଶ ଯାହା ହବା କଥା ତାହା କରିଛନ୍ତି, ଯାହା ବିଗତ ଦିନରେ ମମତା ଦେବୀଙ୍କର 2011 ଶାସନ ପରଠାରୁ ସେ କରେଇ ଦେଇନଥିଲେ। କେନ୍ଦ୍ରୀୟ ସଂସ୍ଥା ତା କାମ କରୁଛି, କିନ୍ତୁ ଏଭଳି ସ୍ଥିତିରେ କୋଭିଡ ସ୍ଥିତିରେ ଯେତେବେଳେ ମହାମାରୀ ବ୍ୟାପୁଛି, କୋଲକାତାରେ କରୋନା ଗ୍ରାଫ ଉପର ମୁହଁ ଅଛି, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଧାରଣାରେ ବସିବା, ତାଙ୍କ କର୍ମୀମାନେ ବିକ୍ଷୋଭ ପ୍ରଶ୍ନ କରିବା, ଏକାଠି କରିବା, ଇଏ କୋଭିଡ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁନି କି? ସମ୍ପୂର୍ଣ୍ଣ ରୂପେ କୋଭିଡ ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଛି ଏବଂ ସେ ମହାମାରୀକୁ ଅଧିକ ପରିବ୍ୟାପ୍ତ କରିବା ପାଇଁ, ବ୍ୟାପକ କରିବା ପାଇଁ ଏକ ପ୍ରକାର ଖୋରାକ ଯୋଗାଇଛନ୍ତି, ଏହା ହେବା ଅନୁଚିତ। ଏଣୁ ଏଠି ବର୍ତ୍ତମାନ ସେ ଯୋଉ ପ୍ରକାର କଥା ନେଇଛନ୍ତି, ଆଗାମୀ ଦିନରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଟୀକା ବାହାରିଲାଣି, କୌଣସି ନା କୌଣସି ସାମାଜିକ ଦୂରତା ହେଉ ବା ମାସ୍କ ଦ୍ୱାରା ତାହାକୁ ଆମେ ଦୂରେଇ ପାରିବା, କିନ୍ତୁ ସେ ଯୋଉ ପ୍ରକାର ହିଂସାର ମଞ୍ଜି ବୁଣୁଛନ୍ତି, ଯୋଉ ହିଂସା ପଥ ଅବଲମ୍ବନ କରିବାକୁ ଯାଉଛନ୍ତି, ଲୋକଙ୍କୁ ଧରି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଅଫିସ ଆଗରେ ବସିବା ଧାରଣାରେ, ଏହା ତ ବଡ ଦୁର୍ଭାଗ୍ୟର କଥା। ଏବଂ ସେଇ ଯୋଉ ବ୍ୟାପ୍ତ ହବ, ହିଂସା ପରିବ୍ୟାପ୍ତ ହବ, ତାହାକୁ ତ କଣ୍ଟ୍ରୋଲ କରିବା ପାଇଁ ତ ଟୀକା ବାହାରିନି। ଏଣୁ ସେଇଥିପାଇଁ ଜଣେ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଦରକାର, ଗୋଟେ ରାଜ୍ୟକୁ ଧ୍ୱଂସାଭିମୁଖ ଆଡକୁ ନ ନେଇ ଗୋଟେ ବିଧି ବ୍ୟବସ୍ଥା ଭିତରେ ଥିବା, ସଂଘୀୟ ବ୍ୟବସ୍ଥାରେ ଥିବା ସ୍ୱତନ୍ତ୍ର ତଦନ୍ତ ବ୍ୟବସ୍ଥା ଭିତରକୁ ଯେଉଁମାନେ ଦୁର୍ନୀତି ଅଛନ୍ତି ସେମାନଙ୍କୁ ପଛକୁ ଠେଲି ଦିଅନ୍ତୁ, ସେମାନଙ୍କୁ ଆଗକୁ ଠେଲି ଦେବା ଆବଶ୍ୟକତା ରହିଛି। ଜଣେ ଉପଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ସେଇ ରାଜ୍ୟର ଲୋକଙ୍କର ଯିଏ ଅର୍ଥ ହରିଲୁଟ କରିଛି, ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିବେଦନ କରିବା କଥା କେନ୍ଦ୍ର ସରକାରଙ୍କୁ, କିନ୍ତୁ ତା ପ୍ରତିବଦଳରେ
निजे सीबीआई कार्यालय आगे बसी लोकंको उस्काइबा एवं कोरोना समय रे महामारी समय रे ताकु अत्यधिक संक्रमित करिबा पई एक प्रकार वार्ता देबा एवं कार्य करिबा एहा अति दृढ़ भावे निंदनीय एवं घृण्य कथा। कोविड गाइडलाइन उल्लंघन करिछे टीएमसी, निजे मुख्यमंत्री ममता बनर्जी धारणा रे बसछंती, टीएमसी रे कर्मकर्ता बन धारणा रे बसछंती, विक्षोभ प्रदर्शन करछंती, सीबीआई ऑफिस ऊपर को ढेला मड़ करछंती, एकाठी होइछंती जतेबेले राज्य रे कोरोना ग्राफ ऊपर मुहर होइछि सतेबेले मुख्यमंत्री आउ टीएमसी रे कर्मकर्ता माने कोविड गाइडलाइन को उल्लंघन करी एकाठी होबा सीबीआई ऑफिस ऊपर को पत्थर मड़ करबा ढेला मड़ करबा ए निहाती आपरे निंदनीय घटना आमस्त लगातार जोडी होछंती। अनंत महाती वरिष्ठ सांबादिक आम जानै चाहिबु जे कॉल जदि जाना चाहिए बर्तमान जो यही घटना जो सामना करते आसूँ सीबीआई कार्यानुषान ग्रहण करुच्ची जदि टीएमसी कर्मकर्ता मैंने जो टीएमसी कर्मी को गिरफ्त कर टीएमसी मंत्री को गिरफ्त करें कौन से दोष ना तो मुख्यमंत्री निजे सीबीआई ऑफिस जबार कारण कौन रही गोटे परोक्ष भाव ममता बनर्जी जे कि मुख्यमंत्री अच्छा बर्तमान से इंगत कर चिठीपण सहित निश्चित भाव व्यक्तिगत संपर्क अच्छी से भयभीत हो पड़ते एणु जदि से सीबीआई तदंत भर को नब जेरा कर तदंत परिसर भितर थाई जेरा कला हुए तो ममता बनर्जी ना भी उठी पारे एवं ममता बनर्जी कौटि ना कौटि से अर्थ को निश्चित भाव निजर स्वार्थपी व्यवहार करवर्त क्षेत्र में तंटीर कंटा हबार संभावना को सी संपूर्ण रूपे स्वीकार करोक्ष भाव से आज दुर्नीतिग्रस्त निजर दलर विधायक और जो मैंने मंत्री अच्छा से मानी निजे अड़ी बसिंटे से दुर्नीति करने सहयोग करुँचे एक कार्य जो मुख्यमंत्री करवा पुणी गणतंत्र राष्ट्र में अत्यंत विड़म्बनार विषय आप देखते कहते हैं निर्वाचन फलाफल आसला टीएमसी संख्या हासिल कला सरकार गठन कला से बीजेपी समर्थक मानक आक्रमण टीएमसी कर्मकर्ता मैंने टीएमसी गुंडा मैंने आक्रमण कले भंगारुजा कले से भी मुख्यमंत्री कौन से प्रतिक्रिया दे नए आज जिते केन्द्रीय संस्था गुड़े कार्यानुषान ग्रहण करुच्छे टीएमसी मंत्री सहित चारजण को गिरफ्त करुच्चे निजे मुख्यमंत्री कौन से प्रतिक्रिया नदे निजे धारणा में बसवा ये घटना आप किप देखुं देखो इलेक्शन रो पोस्ट वायलेंस एंड प्री वायलेंस ए उभय जाक जो आप देखिए चिंता करेंगे जे निर्वाचन दीर्घ छ आठ मास पूर्व पश्चिमबंग संपूर्ण रूपे अशांत हो उठी एवं आज निर्वाचन सरबार आज सुधा से पश्चिमबंग अशांत अच्छे आज जो नारदा केस पर सीबीआई ऑफिस आगे जो भाव ढिलामाड़ हवा एवं हिंसात्मक पंथा अवलंबन करवा निजे मुख्यमंत्री उपस्थित एक कथा स्पष्ट भाव निदर्शित करुच्चे विगत जो आठ कि दस मास है जो भाव पश्चिम बंगे हिंसा चलता से हिंसा रे संपूर्ण रूपे प्रत्यक्ष भाव और इंगत ही कार्य होता एक प्रकार स्पष्ट आज प्रमाणित एवं निर्वाचन परवर्ती क्षेत्र में जो पाखापाखि खबर आसे सांप्रदायिक हिंसा से पाखापाखि अणतीश रु तीस एक राजनीतिक दलर कर्मी मान हत्या करवा एक कथा जिते कि आसूची से मुख्यमंत्री निजे चुप रहा कौन से कार्यानुषान ना निजे गोटे दलर मुखिया हिसाब से दलर कर्मकर्ता मान जो भाव हिंसा रु दूरे रही कौन सी प्रकार वार्ता न देवा ए सबुति गोटे कथा स्पष्ट हो ममता बनर्जी जी कि बर्तमान मुख्यमंत्री अच्छा से स्पष्ट भाव हिंसा को समर्थन एवं जो हिंसा जो सी मुख्यमंत्री होते जो हिंसा को विरोध करी आज से वामपंथी चिंताधारा और पश्चिम बंगर विगत दिन वामपंथी चिंताधार जो भाव हिंसा चलता आज कही मुख्यमंत्री निजे घटना को प्रश्न दौरान कोविड महामारी ऊपर मुह रही राज्य में कोरोना ग्राफ ऊपर मुह रही कोरोना संक्रमित संख्या अधिक बढ़ुत से सीबीआई केन्द्र संस्था तर निज कम कर नारदा केस कार्यानुषान ग्रहण करते समय टीएमसी कर्मी मैंने विक्षोभ प्रदर्शन करवा निजे मुख्यमंत्री जाए धारणा बसवा ये निहाती भाव कोविड गाइडलाइन को उल्लंघन करुच्चे टीएमसी मुख्यमंत्री जन चाहते से ठीक कि भूल से निजे जापार ना कहीं निजे सीबीआई अफिस पहुंचा धारणा बसवा ये केवर्त मुझे जाना पड़े बर्तमान बिग ब्रेकिंग को ये रखुचु नमस्कार।